ବଳ ଗୋଟାଉଛି ବାତ୍ୟା ଦାନା ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ବାତ୍ୟାର ରୂପ ନେବ ଅବପାତ 24 ତାରିଖ ସକାଳେ ଭୀଷଣ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ ଅତିକ୍ରମ କରିବ ଉପକୂଳ ପ୍ରଭାବରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୁଆର ଆସିପାରେ ଅଶାନ୍ତ ରହିବ ସମୁଦ୍ର ଏଥିପାଇଁ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଗୋଟେ ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ଅନେକ ରହିବ 22 ତାରିଖରେ ପ୍ରାୟ ଘଣ୍ଟା ପ୍ରତି 55 ରୁ 65 ସର୍ବାଧିକ 75 କିଲୋମିଟର ବେଗ ରହିବ 23 ତାରିଖରେ ଘଣ୍ଟା ପ୍ରତି 80 ରୁ 90 ସର୍ବାଧିକ 100 କିଲୋମିଟର 24 ତାରିଖରେ ଘଣ୍ଟା ପ୍ରତି 100 ରୁ 110 ସର୍ବାଧିକ 120 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଆଲୋକ ଆଶୁତୋଷ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଭୁବନେଶ୍ୱରରୁ କବିତା ସ୍ୱାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆଲୋଚନା କରିବା ପାଇଁ ଅପଡେଟ୍ ନେବା ପାଇଁ କବିତା ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ସଂଗଠିତ ହୋଇଥିବା ବାତ୍ୟା ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି କ'ଣ ଅପଡେଟ୍ ମିଳିପାରୁଛି ଏ ବାବଦରେ ଅଧିକ ପାଣିପାଗ ବିଭାଗ ତରଫରୁ ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ବର୍ତ୍ତମାନର ବଡ଼ ଖବର ବା ତାଜା ଅପଡେଟ୍ ଯାହା ଆସିଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ଆହୁରି ଅଧିକ ଘନୀଭୂତ ହୋଇ ଏହା ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏ ଆସନ୍ତାକାଲି ବାତ୍ୟାର ରୂପ ନେବାର ଯାହା ଆକଳନ କରାଯାଇଛି ଏବଂ ଯେଉଁ କଥା କୁହାଯାଉଥିଲା କି ବାତ୍ୟାର ରୂପ ନେବା ପରେ ଏହା ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ ଅର୍ଥାତ୍ ପୁରୀ ସାଗର ଦ୍ୱୀପ ଅତିକ୍ରମ କରିବ ସେହି ସମୟରେ ପବନର ବେଗ 100 ରୁ 110 ରହିବାର ଯାହା ସମ୍ଭାବନା ରହିଛି ଏଥିସହ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି ଯେଉଁ ବର୍ତ୍ତମାନ ପାରାଦ୍ୱୀପ ଠାରୁ 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଏହା ସାଗର ଦ୍ୱୀପରୁ 770 କିଲୋମିଟର ଦୂରରେ ରହିଛି ଏଥିସହ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଅଧିକ ଘନୀଭୂତ ହୋଇ ଏହା ଆଜି ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ଏହା ଗୋଟିଏ ବାତ୍ୟାର ରୂପ ନେବା ସହ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇ ଏହା ସ୍ଥଳଭାଗ ଛୁଇଁବ ଏବଂ ତାପରେ ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଆକଳନ କରାଯାଇଛି ଅର୍ଥାତ୍ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ବିଶେଷ କରି 24 ତାରିଖ ଏବଂ 25 ତାରିଖ ଭିତରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ବିଶେଷ କରି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେମିତିକି ଆମେ କହି ରଖିବା ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଏହିସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଯାହା ଆକଳନ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସହିତ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଠି ଭୂସ୍ଖଳନର ମଧ୍ୟ ସମ୍ଭାବନା ରହୁଛି ଯେଉଁ କଥା କୁହାଯାଉଥିଲା କି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ତୀବ୍ରତା କେତେ ରହିବ କେଉଁ ଆଡ଼କୁ ଗତି କରିବ ଏବଂ ଯେତେବେଳେ ସ୍ଥଳଭାଗ ମୁହାଁ ହେବ ତାହା ଦୁର୍ବଳ ହେବ ନା ଆହୁରି ଶକ୍ତିଶାଳୀ ହେବ ଯେହେତୁ ଅବପାତ୍ର ରୂପ ନେଇସାରିଛି ସେଥିପାଇଁ ଆମେ ଯଦି କହିବା ଆଉ କିଛି ସମୟ ଅର୍ଥାତ୍ କିଛି ସମୟ ମଧ୍ୟରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ ଏବଂ ଆମେ ଯଦି କହିବା କି ବର୍ତ୍ତମାନ ଏହା ପାରାଦ୍ୱୀପ ଠାରୁ 730 କିଲୋମିଟର ଦୂରରେ ରହିଛି ଏବଂ ଯେଉଁ କଥା କୁହାଯାଉଛି ଏହା ଧୀରେ ଧୀରେ ଆହୁରି ଅଧିକ ଶକ୍ତିଶାଳୀ ହେଉଛି ଶକ୍ତିଶାଳୀ ହୋଇ ଏହା ସ୍ଥଳଭାଗ ମୁହାଁ ହେଉଛି ଏବଂ ଆମେ ଯଦି କହିବା ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇ ଏହା ଅଧିକ ଶକ୍ତିଶାଳୀ ହେବ ସ୍ଥଳଭାଗ ମୁହାଁ ହେବ ଏବଂ ଆଜି ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଆମେ କହିପାରିବା ବିଶେଷ କରି ଯେଉଁ କାଲି ଆଜି ହିଁ ସ୍ପଷ୍ଟ ଚିତ୍ର ଆସିଯିବ ଯେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଏବଂ ପୁରା ପର୍ଟିକୁଲାର କେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ଦାନା ଆଣ୍ଡାମାନ ସାଗରରେ ଏବଂ ପାରାଦ୍ୱୀପ ଠାରୁ 700 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ମୁଁ ଫେରିବି ଆପଣଙ୍କ ପାଖକୁ କବିତା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।